ଫ୍ରେଣ୍ଡ ଦେଖନ୍ତୁ ଆମ ପଟେ କେମିତି ଖରା ଦେଇଛି। ମୋ ମା ମାନେ ମୋ ଗଛ ମୂଳରେ ବସିଛନ୍ତି, ମୁଁ ଦେଖେଇ ଦେଉଛି ଫ୍ରେଣ୍ଡ, ଆପଣ ଦେଖିବେ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି କ'ଣ କ'ଣ। ଫ୍ରେଣ୍ଡ ମୁଁ ଯାଉଛି, ଚାଲନ୍ତୁ ଦେଖିବା କ'ଣ କ'ଣ କରୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡ ଏଇଠି ବସିଛନ୍ତି, ଇଏ ମୋ ମା, ଇଏ ମୋ ଦୀପ, କେମିତି ହସୁଛନ୍ତି ଦେଖନ୍ତୁ। ଏଇଠି ଦେଖନ୍ତୁ ଉଖୁଣି ଖୋଜା ଖୋଜି ଚାଲିଛି ଫ୍ରେଣ୍ଡ, ବୁଝା ପଡ଼ିବ।